ଶୁଭ ସକାଳ ପିଲାମାନେ, ତୁମ ସମସ୍ତଙ୍କୁ ଆଜିର ଏଇ ଅନଲାଇନ୍ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ବାଟୋଇ ଓ ନାଉରିଆ କବିତାର ପ୍ରଶ୍ନ ଉତ୍ତର ବିଭାଗ କରିବା। 1 ନମ୍ବର, ସଂକ୍ଷିପ୍ତରେ ଉତ୍ତର ଲେଖ। କ, ବାଟୋଇ ଓ ନାଉରିଆ କବିତାର କବି କିଏ? ତାଙ୍କର ଆଉ 2ଟି ବହିର ନାମ ଲେଖ। ଆମେ ପ୍ରଥମେ ପଢ଼ିଥିଲେ ବାଟୋଇ ଓ ନାଉରିଆ କବିତାର କବିଙ୍କ ବିଷୟରେ, ତ ତାଙ୍କ ନାମ ଆମେ ଲେଖିବା। ପଲ୍ଲୀ କବି ନନ୍ଦକିଶୋର ବଳ ହେଉଛନ୍ତି ବାଟୋଇ ଓ ନାଉରିଆ କବିତାର କବି। ତାଙ୍କର ଆଉ 2ଟି ବହିର ନାମ ଲେଖିବା। ଆମେ ଏଇଠି ପଢ଼ିଥିଲେ କବି ପରିଚୟରେ ତାଙ୍କର ବହି ଗୁଡ଼ିକର ନାମ। ଦେଖ ପିଲାମାନେ, କ'ଣ? ନିର୍ଝରିଣୀ, ପଲ୍ଲୀଚିତ୍ର, ବସନ୍ତ କୋକିଳ, ନାନାବାୟା ଗୀତ, ପ୍ରଭାତ ସଙ୍ଗୀତ, ବିରୂପା ଆଦି ଏଗୁଡ଼ା ତାଙ୍କର ଲିଖିତ ବହି। ତେଣୁ ଆମେ ଯେକୌଣସି 2ଟି ବହିର ନାମ ଲେଖିପାରିବା। ଆମେ ଲେଖିପାରିବା ତାଙ୍କର ଅନ୍ୟ 2ଟି ବହିର ନାମ ହେଲା ନିର୍ଝରିଣୀ ଓ ପଲ୍ଲୀଚିତ୍ର। ଖ, ବାଟୋଇ କାହିଁକି ଥକି ପଡ଼ିଥିଲା? ଉତ୍ତରରେ ଲେଖିବା, ବହୁତ ଦୂରରୁ ଚାଲି ଚାଲି ଆସିଥିବାରୁ ବାଟୋଇ ଥକି ପଡ଼ିଥିଲା। ଗ, ନଈ କିପରି ବହି ଯାଉଥିଲା? ନଈ ଦୁଇ କୂଳ ଖାଇ ବହି ଯାଉଥିଲା। ଘ, ଅକାତ ପାଣିରେ ନୌକା କିପରି ଚାଲେ? ଉତ୍ତରରେ ଲେଖିବା, ଅକାତ ପାଣିରେ ନୌକା ଆହୁଲା ମାରିଲେ ଚାଲେ। ମୋ, ଆକାଶରୁ ଠକ୍ ଠକ୍ ହୋଇ କ'ଣ ପଡ଼ୁଥିଲା? ଉତ୍ତରରେ ଲେଖିବା, ଆକାଶରୁ ଠକ୍ ଠକ୍ ହୋଇ କୁଆପଥର ପଡ଼ୁଥିଲା। ଚ, ବାଟୋଇର ସାଙ୍ଗରେ କିଏ ଥିଲା? ଉତ୍ତର ହେଲା, ବାଟୋଇ ସାଙ୍ଗରେ କେହି ସାଙ୍ଗସାଥି ନଥିଲେ, ସେ ଏକା ଥିଲା। ଛ, ବନସ୍ତରେ କିଏ ଗର୍ଜନ କରୁଥିଲା? ଉତ୍ତର ଲେଖିବା, ବନସ୍ତରେ ଲତାପତ୍ର ଗର୍ଜନ କରୁଥିଲା। ଜ, ଆକାଶରେ କିଏ ଗର୍ଜୁଥିଲା? ଉତ୍ତର ହେଲା, ଆକାଶରେ ମେଘ ଗର୍ଜୁଥିଲା। ଝ, ବର୍ଷା ସମୟରେ କେଉଁ ଦିଗରୁ ପବନ ବହୁଥିଲା? ଉତ୍ତର ଲେଖିବା, ବର୍ଷା ସମୟରେ ପୂର୍ବ ଦିଗରୁ ପବନ ବହୁଥିଲା। ନ୍ୟ, ବାଟୋଇ କାହିଁକି ଡରି ଯାଉଥିଲା? ଉତ୍ତର ହେଲା, ନିଛାଟିଆ ବିଲ ଦେଖି ବାଟୋଇ ଡରି ଯାଉଥିଲା। ଟ, ବାଟୋଇର ମନ ଛନ ଛନ ହେଉଥିଲା କାହିଁକି? ବାଟୋଇ ତାର ଏକମାତ୍ର ପୁଅକୁ ଦେଖିବ ବୋଲି ମନ ଛନ ଛନ ହେଉଥିଲା, ଅର୍ଥାତ୍ ତାର ମନ ଉଚ୍ଛନ୍ନ ହେଉଥିଲା ତାର ଗୋଟିଏ ମାତ୍ର ପୁଅକୁ ଦେଖିବା ପାଇଁ। ଠ, ବାଟୋଇର ମନ କାହାକୁ ଦେଖିବାକୁ ବ୍ୟାକୁଳ ହେଉଥିଲା? ବାଟୋଇର ମନ ଅନ୍ଧର ଲଉଡ଼ି ବା ନୟନ ପିତୁଳାକୁ ଦେଖିବାକୁ ବ୍ୟାକୁଳ ହେଉଥିଲା। ଡ, ନାଉରିଆର ପିଲା କାହିଁକି ପର ଓଳି ତଳେ ଠିଆ ହେବ ବୋଲି ସେ କହୁଥିଲା? ଉତ୍ତର ଲେଖିବା, ବର୍ଷା ପବନରେ ନାଉରିଆ ନଈରେ ନା ବାହିଲେ ଯଦି ତାର ଜୀବନ ଚାଲିଯିବେ, ତେବେ ତାର ଛୁଆ ପିଲା ନିରାଶ୍ରୟ ହୋଇଯିବେ। ସେଥିପାଇଁ ନାଉରିଆ କାହା ଓଳି ତଳେ ଠିଆ ହେବା କଥା କହିଛି। ଢ, କୂଳର ଅଙ୍କୁର କହିଲେ କ'ଣ ବୁଝ? ଉତ୍ତର ହେଲା, କୂଳର ଅଙ୍କୁଳ କହିଲେ ଭବିଷ୍ୟତ ବଂଶଧରକୁ ବୁଝାଯାଏ। ଣ, ଏକଇର ବଳା ବିଶିକେଶନର ଅର୍ଥ କ'ଣ? ଏକଇର ବଳା ବିଶିକେଶନର ଅର୍ଥ ଏକମାତ୍ର ପୁତ୍ର। ତ, କିଏ ବାୟାଣୀ ପରି ହେଉଥିଲା ଓ କାହିଁକି? ବାଟୋଇର ପତ୍ନୀ ବାୟାଣୀ ପରି ହେଉଥିଲା, କାରଣ ତା ପୁଅକୁ ଜ୍ୱର ହୋଇଥିଲା। ଥ, ବସିଲା ଠାବରୁ ଉଠି ଆସିବ କହିଲେ କ'ଣ ବୁଝୁଛ? ଏହା କିଏ କହିଥିଲା? ଆମେ ଲେଖିବା, ବାଟୋଇ ଯେତେ କାମ କରୁଥିଲେ ବି ସେହି ସ୍ଥାନରୁ ଘରକୁ ପଳେଇ ଆସିବ, କାରଣ ତାର ଏକମାତ୍ର ପୁଅର ଦେହ ଖରାପ। ଏକଥା କିଏ କହିଥିଲା? ଏକଥା ବାଟୋଇର ସ୍ତ୍ରୀ କହିଥିଲା। ଦ ବାଟୋଇ ପାଣି ପବନ ନ ମାନି କାହିଁକି ଯାଉଥିଲା? ନିଜର ଏକମାତ୍ର ପୁଅର ଦେହ ଖରାପ ହେବାର ଖବର ପାଇ ଔଷଧ ନେଇ ବାଟୋଇ ପାଣି ପବନ ନ ମାନି ଯାଉଥିଲା। ଧ ନାଉରିଆକୁ କିଏ ଉଦ୍ଧାର କରିବ? କିଏ ଉଦ୍ଧାର କରିବେ ନାଉରିଆକୁ? ନାଉରିଆକୁ ଦୟାମୟ ହରି ଉଦ୍ଧାର କରିବେ, ଅର୍ଥାତ୍ ଭଗବାନ ଉଦ୍ଧାର କରିବେ। ନ କାହାର ଜୀବନକୁ ଧିକ୍ ବୋଲି କୁହାଯାଇଛି? ପଢ଼ିଥିଲେ ଆମେ ବହିରେ। ବିପଦ ପଡ଼ିଲେ ଯିଏ ଅନ୍ୟକୁ ସାହାଯ୍ୟ କରେ ନାହିଁ, ତାହାର ଜୀବନ ଧିକ୍ ବୋଲି କୁହାଯାଇଛି।